ଜୟ ଜଗନ୍ନାଥ, ନମସ୍କାର। ଶ୍ରାବଣ ମାସର ସୋମବାରରେ ଭୋଳାନାଥ ପ୍ରଭୁ ଦେବଦେବ ମହାଦେବଙ୍କୁ ଜଳ ଅଭିଷେକ କରିବାର ପରମ୍ପରା ଅବାହମାନ କାଳରୁ ରହିଅଛି। ଶିବଶଙ୍କର ମହାଦେବ ନୀଳକଣ୍ଠେଶ୍ୱର ମହାରୁଦ୍ରଙ୍କୁ ଭାବଭକ୍ତିରେ ଶ୍ରାବଣ ମାସର ସୋମବାରରେ ଜଳ ଅଭିଷେକ କରି ଭକ୍ତିପୂତ ଭାବରେ ଆରାଧନା କଲେ ସେ ସମସ୍ତ ଦୁଃଖ, କ୍ଲେଶ, ଚିନ୍ତାରୁ ମୁକ୍ତି ଦେଇ ଭକ୍ତର ମନୋବାଞ୍ଛା ବା ମାନସିକ ପୂରଣ କରିଥାନ୍ତି। ମହାଦେବ ସ୍ୱୟଂ ନିଜେ କାଳର କାଳ ମହାକାଳ। ତାଙ୍କୁ ଆରାଧନା କରି ମହାମୃତ୍ୟୁଞ୍ଜୟ ଶ୍ଳୋକ ଜପ କଲେ ମୃତ୍ୟୁ ପାଖେ ପଶେ ନାହିଁ। ଖାଲି ସେତିକି ନୁହେଁ, କ୍ଷୀର, ମହୁ, ମିଶ୍ରି, ପଞ୍ଚାମୃତ କ୍ଷୀର ଓ 108 ବେଲପତ୍ର ଶିବଲିଙ୍ଗରେ ଚଢ଼ାଇ ମହାଦେବଙ୍କୁ ଭକ୍ତିପୂତ ପ୍ରାର୍ଥନା କଲେ ସେ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରିଥାନ୍ତି। ପ୍ରଭୁ ଆଶୁତୋଷ ଅଳ୍ପକେ ସନ୍ତୁଷ୍ଟ ହୋଇଥାନ୍ତି। ଭୋଳାଶଙ୍କରଙ୍କୁ ଦୁଦୁରା, ଗଇଛ, କନିଅର, ଚମ୍ପା, ନାଗଚମ୍ପା ଫୁଲରେ ସଜାଇ ବଡ଼ସିଂହାର ବେଶ କରିପାରିଲେ ଉମାପତି ଶିବଶଙ୍କର ମହାଦେବ ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଶ୍ରୋତାବନ୍ଧୁ, କହିଥିଲି ମନ୍ଦିରକୁ ପାଣି ନେଇକି ଗଲେ ସେଇ ମନ୍ଦିରରେ ଛୋଟିଆ କାର୍ଯ୍ୟଟିଏ କରିବା ପାଇଁ। ସେଇ ଛୋଟିଆ କାର୍ଯ୍ୟଟି କ'ଣ, ତାହା ତ ଆପଣମାନଙ୍କୁ ନିଶ୍ଚିତ କହିବି, ହେଲେ ତା ପୂର୍ବରୁ ଏହି ସଂକ୍ଷିପ୍ତ କାହାଣୀଟି ଉପସ୍ଥାପନା କରୁଛି। ଯେତେବେଳେ ଦେବତା ଅସୁରମାନେ ମିଶି ସାଗରରେ ମନ୍ଦରଗିରି ପର୍ବତକୁ ଖୁଆଦଣ୍ଡ କରି ବାସୁକି ନାଗକୁ ଦଉଡ଼ି କରି ସମୁଦ୍ର ମନ୍ଥନ କରୁଥିଲେ, ସେହି ସମୁଦ୍ର ମନ୍ଥନ ଦ୍ୱାରା ବହୁତ କିଛି ଅମୂଲ୍ୟ ଖଜାନା ମିଳିଥିଲା। ଶେଷରେ ଅମୃତ ବାହାରିଥିଲା। ସେହି ଅମୃତକୁ ପାନ କରିବା ପାଇଁ ଦେବତା ଓ ଅସୁରମାନଙ୍କ ଭିତରେ କଳି ସୃଷ୍ଟି ହେଇଥିଲା। ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ସେହି ଅମୃତ କଳସ ନେଇଯାଇଥିଲେ। ସେ ତ ଅନେକ କଥା, ସେଗୁଡ଼ିକ ପ୍ରକାଶ କଲେ ଏହି ଭିଡ଼ିଓ ବଡ଼ ହୋଇଯିବ। ତେଣୁ ସେହି ସମୁଦ୍ର ମନ୍ଥନର ଶେଷ ଭାଗରେ କେବଳ ଗରଳ ବା ବିଷ ବାହାରିଥିଲା। ଅସହ୍ୟ ବାସୁକୀର ସେହି ଭୟଙ୍କର ଗରଳକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେଣୁ ଏ ଗରଳକୁ ଏଠାରୁ ବାହାର ନ କଲେ ଏ ସୃଷ୍ଟି ବିନାଶ ହୋଇଯିବ। ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶ କ୍ରମେ ଦେବାଦେବୀମାନେ ଆକୁଳ ହୋଇ ଦେବଦେବ ମହାଦେବଙ୍କୁ କରୁଣ ପ୍ରାର୍ଥନା କଲେ। ତେଣୁ ଦେବଦେବ ମହାଦେବ ଦେବତାମାନଙ୍କର ଏହି କରୁଣ ପ୍ରାର୍ଥନାରେ ପ୍ରସନ୍ନ ହୋଇ ସେହି ଉତ୍କଟ ଭୟଙ୍କର ଗରଳକୁ ପାନ କରିଦେଇ ତାଙ୍କ କଣ୍ଠଦେଶରେ ରଖିଦେଲେ। ତେଣୁ ସେ ନୀଳକଣ୍ଠ ହୋଇ ମହାଦେବ ଭୋଳ ହୋଇଗଲେ। ଦେବତାମାନେ ତାଙ୍କୁ ସଙ୍ଗେ ସଙ୍ଗେ ଜଳ ଅଭିଷେକ କରିବାକୁ ଲାଗିଲେ। ତେଣୁ ମହାଦେବଙ୍କୁ ସେଇଦିନଠାରୁ ଶ୍ରାବଣ ମାସରେ ଜଳ ଅଭିଷେକ କରାଯାଇଥାଏ। ଏଣୁ ପାର୍ବତୀପତି ଆଶୁତୋଷ ଭୋଳାଶଙ୍କର ମହାଦେବଙ୍କର ଏହି ଶ୍ରାବଣ ମାସିଆ ବ୍ରତଟି ଠିକ୍ ନୀତି ନିୟମ ବିଧିବିଧାନରେ କରନ୍ତୁ। ଜଳଭାର ନେଇ ମହାଦେବଙ୍କୁ ଜଳ ଅଭିଷେକ କରନ୍ତୁ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଛୋଟିଆ କାମଟିଏ କରନ୍ତୁ। ମନେ ରଖନ୍ତୁ, ସେଇ ଛୋଟିଆ କାମଟି ହେଲା ଶିବଲିଙ୍ଗରେ ଜଳ ଅଭିଷେକ କରିସାରିବା ପରେ ମାତ୍ର ଦୁଇଟି ପାଚିଲା କଦଳୀ ଓ ଅଳ୍ପ କେରେ ଦୁବ ଘାସ ସେଇ ମନ୍ଦିରରେ ଥିବା ବୃଷଭ ପାଟିରେ ଦେଇ ବୃଷଭ ଆଗରେ ଥୋଇ ଦିଅନ୍ତୁ ଏବଂ ବୃଷଭ କାନରେ କୁହନ୍ତୁ, "ହେ ପଶୁପତି ମହାଯତି, ଘେନ କର ମୋ ମିନତି।" ମନ୍ଦିରରେ ଭୋଗ କରି ଘରକୁ ଫେରନ୍ତୁ। ଏହା ହିଁ ସତ୍ୟ। ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ବାସୁଆ ବଳଦ ଓ ବୃଷଭକୁ ଆଗ ସନ୍ତୁଷ୍ଟ କରିବା ହିଁ ଉଚିତ। ଭିଡ଼ିଓଟି ଯଦି ଭଲ ଲାଗେ ଏବଂ ଆପଣ ଯଦି ମହାଦେବଙ୍କର ସଚା ଭକ୍ତ, ତାହେଲେ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।